ଆଜ୍ଞା ମୋତେ ନାଗେ ଏର ସବୁ ଯେଉଁ ବଡ଼ ବଡ଼ିଆ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ସବୁ ଆମର କିଛି ଭ୍ୟାଲ୍ୟୁ ନାହିଁ। ଆମେ ମଲେ ହଜିଲେ କୁଆଡ଼େ କୁଆଡ଼େ ଚାଲିଗଲେ ଆମ ବଂଶ ବୁଡ଼ିଗଲେ କାହାର କିଛି ଆଜ୍ଞା ଫରକ ପଡ଼େନି। ହଁ କେତେବେଳେ ଫରକ ପଡ଼େ, ଯେତେବେଳେ ନବାର ଟାଇମ୍ ଥାଏ। ନବାର ଟାଇମ୍ ମାନେ ବୁଝିପାରୁଛ ତ, ପାଞ୍ଚ ବର୍ଷକୁ ଥରେ ଆସେ ନୀଳ ଚିହ୍ନ ହାତରେ ମାରିଦେଇକି, ତାପରେ ଜେଝା ଜେଝା ବାଟରେ। କିନ୍ତୁ ଡେଲି ଲାଇଫ୍ରେ ଆମକୁ କେତେ କଷ୍ଟ କରିବାକୁ ପଡ଼େ ସେଇଟା କେହି ବୁଝନ୍ତିନି। ଆମ ଘରେ ଯଦି କାହାର କିସ ହେଇଗଲା, କିଏ କେତେ ବଡ଼ ଜାଗାରେ ବି ପହଞ୍ଚି ଯାଉ, କାହାର କିଛି ଫରକ ପଡ଼େନି। ଆମ ଘର କଥା ଛାଡ଼ନ୍ତୁ ଆଜ୍ଞା, ଆମେ କେଉଁ ଗାଈର ଗୋବର ଆମ କଥା କିଏ ଜାଣୁଛି। ଏଠି ବଡ଼ ବଡ଼ ଲୋକମାନେ ବି ଯଦି ଗୋଟେ ଆୱାର୍ଡ଼ ପାଆନ୍ତି କି ଗୋଟେ ପୋଜିସନ୍ରେ ପହଞ୍ଚି ଯାଆନ୍ତି, ତେବେ ବି ତାଙ୍କୁ ସେତିକି ସମ୍ମାନ ମିଳେନି। କିନ୍ତୁ ଏଠି ଟିକେ ମୁଖ୍ୟଙ୍କ କଥା ଅଲଗା ନା ଇଏ ଆଜ୍ଞା ଅଲଗା। ଯଦି ଏ ରକମରେ ଅଲଗା ହବାର ଥିଲା, ମୁଁ ଜାଣିପାରୁନି ଏଇଟା ଏମିତିଆ କ'ଣ ହେଇଗଲା ଯେ ଏମାନେ ଏମିତି ହେଉଛନ୍ତି, ଟିକେ ଦେଖୁନାହାନ୍ତି। ଆଜ୍ଞା ଦିଲ୍ଲୀର ଗୋଟେ ସଂସ୍ଥା, ତାର ନାଁ ହେଉଛି କ୍ୟାପିଟାଲ ଫାଉଣ୍ଡେସନ, ବୁଝିଲେ କି ନାହିଁ। ସେମାନେ କ'ଣ କରୁଛନ୍ତି, ମିନ୍ ସବୁ ବର୍ଷ ଫଙ୍କସନ କାଢ଼ିବାର, ତାହିଁରେ ସବୁ କେତେ ବଡ଼ ବଡ଼ ଲୋକମାନଙ୍କୁ ସମ୍ମାନିତ କରିବାର, ଆଉ ଏଇ ବର୍ଷ କ'ଣ ହେଇଛି ଓଡ଼ିଶାର ତିନି ଲୋକକୁ ଆକା ସମ୍ମାନେ ସମ୍ମାନିତ କରିବାର। ମାତ୍ର ତିନି ଲୋକକୁ ସମ୍ମାନିତ କଲେ ଜଣଙ୍କ ପାଇଁ ଏତେ ପାଲା, ଆଉ ଦୁଇ ଜଣ କ'ଣ ହଜିଗଲେ ତାଙ୍କେ କଥା କେହି ହେତୁ ରଖିନାହାନ୍ତି। କିନ୍ତୁ ଯେଉଁ ଜଣଙ୍କୁ ଏତେ ସମ୍ମାନିତ କରାଗଲା ପରେ ଏମାନେ ଯେଉଁ ରେଟ୍ରେ ହାଇଲାଇଟ୍ କରି ଯେଉଁ ପାଲା ସବୁ କଲେ, ସିଏ କ'ଣ ଏଣେ ତେଣେ ନ କହିଛନ୍ତି ନା କ'ଣ, ସିଏ ପରା ଆମର ଖୋଦ ମୁଖିଆ ସାର। ହଁ ଆଉ ମୁଖିଆ ସାର ପରା ଛିଙ୍କି ଦେବେ ଯଦି ସେଇଟା ହେଉଛି ପୁରା ବ୍ରହ୍ମାଙ୍କର ବେଦ ସାଙ୍ଗରେ ସମାନ ନା ଇଏ। ଆଉ ତମେ ନା ମୁଁ ଆର ଆଉ ଦୁଇ ଜଣ କିଏ ନା କିଏ ହେଇଥିବେ ଆଜ୍ଞା, କିଏ ନା କିଏ ହେଇଥିଲେ କ'ଣ ସେମାନେ ଆୱାର୍ଡ଼ ଦେଇଥାନ୍ତେ। ହେଲେ ସେମାନଙ୍କ କଥା ଅଲଗା, ଆମ ମୁଖିଆ ସାର୍ଙ୍କ କଥା ଅଲଗା, ବୁଝିପାରିଲେ। ସେ ଆୱାର୍ଡ଼ର କେତେ ମହତ୍ଵ ମୁଁ ଆଜ୍ଞା ଜାଣିପାରୁନି, ନା ଏଇଟା ପଦ୍ମଶ୍ରୀ ଆୱାର୍ଡ଼, ନା କିଏ ରାଷ୍ଟ୍ରପତି ପୁରସ୍କୃତ କଲେ କି କ'ଣ, ଏଇଟା ସେଇ କିଛି ଆୱାର୍ଡ଼ ନୁହେଁ। କିନ୍ତୁ ଏଇଟା ଗୋଟେ କେଉଁ ଗୋଟେ ବଡ଼ ଆୱାର୍ଡ଼ ହେଇଥିବ, ଯେତିକି ଆୱାର୍ଡ଼ ମୁଁ ଜାଣିନି। କିନ୍ତୁ ଏମାନେ ଯେଉଁ ପ୍ରହସନଟା ମାତ୍ର ରାସ୍ତାରେ କାଢ଼ିବାର, ପୁରା ନାଟୁ ପାଉଡ଼ର ଦିଅ, ସେ କି ପ୍ରକାର ଆୱାର୍ଡ଼ ପାଇଛନ୍ତି, ଏମାନେ କି ରକମର ହେଉଛନ୍ତି, ମୁଁ ଦେଖିକି ତ ପୁରା କାଠ। ଆରେ ଭାଇ ତମେ ଏମିତି କଲ ଯେ ତା ଭିତରେ କେବେ ଭାବିଛ, ଯୋଉ ଜନସାଧାରଣଙ୍କ ପାଇଁ ଆଜି ତମେ ଏଇ ଯୋଉ କୁତୁକୁତିଆ ଗଦିରେ ବସି କୁତୁକୁତୁ ହଉଛ, ତମ ଭିତରେ ଯୋଉ ଗୁଲୁଗୁଲୁ ଚାଲିଛି, ସେ ଗୁଲୁଗୁଲୁ କୁତୁକୁତୁ ପାଇଁ ଲୋକମାନଙ୍କ ପାଇଁ? ଆହୁରି ଯଦି ଲୋକମାନେ ଏଇ ଅବସ୍ଥାରେ ପଡ଼ିବେ, ତମର ସେ ପୋଜିସନକୁ ଜୁହାର ରାଣ। ଆଜ୍ଞା ଦେଖନ୍ତୁ, ମୁଁ ବି ଆଜ୍ଞା ଖୁସି ଯେହେତୁ ମୁଁ ଓଡ଼ିଶାରେ ରହୁଛି, ଆମ ମୁଖ୍ୟ ଆୱାର୍ଡ଼ ପାଇବେ, ସମ୍ମାନିତ ହେବେ, ଆମ ରାଜ୍ୟର ନାଁ ବାହାରେ ଆସିବ, ବହୁତ ଆଜ୍ଞା ବଡ଼ ଗର୍ବର କଥା। ମୁଁ ବି ଆଜ୍ଞା ଗର୍ବ କରୁଛି, ମୁଁ ବି ଖୁସି ହେଉଛି। କିନ୍ତୁ ଏଇ ଆୱାର୍ଡ଼ ପାଇସାରିବା ପରେ ଏମାନଙ୍କର ଯେଉଁ ତାମ ଝାମ, ସେଇଟା ଆଜ୍ଞା ମୋ ଆଖିକି ଟିକେ ଖଟଉଛି, ବୁଝିପାରୁଛ ନା ନାହିଁ। ନର୍ମାଲ ଲୋକ ଦୁଇ ଘଣ୍ଟା ଛିଡ଼ା ହେଇପାରିବ, କାର ଅଫିସ ଲେଟ୍ ହେଉଛି ସିଏ କହିପାରିବ ଆଜ୍ଞା ମୁଁ ଛିଡ଼ା ହେଲି, ବସ୍ ଠାରୁ ଚାରିଟା ଗାଳି ଶୁଣିପାରିବ। କିନ୍ତୁ ଦମକଳ ହଉ, ଆମ୍ବୁଲାନ୍ସ ହଉ, ଯେଉଁଟାକି ନିହାତି ଜରୁରୀକାଳୀନ ଅବସ୍ଥାରେ ଭାଗି ଭାଗି ଦୌଡ଼ି ଦୌଡ଼ି ଡେଣ୍ଡାଇକିରି ଯାଆନ୍ତି, ସେମାନେ କ'ଣ କରିବେ ସେତେବେଳେ? ସେ ଅବସ୍ଥାଟାକୁ କିଏ ବୁଝିଛି? ନାଇଁ ଆଜ୍ଞା, ଦିନେ ପ୍ରମିଳା ମ୍ୟାଡ଼ାମ୍ କହିଥିଲେ, ଆପଣଙ୍କର ହେତୁ ଅଛି କି ନାହିଁ, ଏଇ ଯେଉଁ ଛୋଟ ଛୁଆଙ୍କୁ ନେଇକି ମର୍ଡ଼ର କରିଦେଉଛନ୍ତି, ତାଙ୍କ ସହିତ ଦୁଷ୍କର୍ମ କରୁଛନ୍ତି, କିଏ ମରିଯାଉଛନ୍ତି, କ'ଣ ହେଉଛି କହିଲେ ଲୋକ କ'ଣ ପାଇଁ ପଠେଇଛନ୍ତି ଆମକୁ? କେଉଁଠି କ୍ରିମିନାଲ କେସ୍ ଆଲୋଚନା କରିବା? କେଉଁଠି ଛୋଟିଆ ମୋଟିଆ କେସ୍କୁ ଆଲୋଚନା କରିବା? ଯଦି ତାଙ୍କ ପିଲା ହେଇଥାନ୍ତା ତାହେଲେ ସିଏ କ'ଣ କହିଥାନ୍ତି, ଏଇଟା ଛୋଟ ଘଟଣା, ଆମ ଗରିବ ଘର ପିଲା ବୋଲି ସେ କହୁଛନ୍ତି ଛୋଟ ଘଟଣା। ଆଜ୍ଞା ଏ ଦିନ ଠାରୁ ମୁଁ ସତ କଥା କହୁଛି, ତାଙ୍କର ମୋର କିଛି ଆଜ୍ଞା ଦୁଶ୍ମନ ନାହିଁ, ସେ ବି ଲୋକମାନଙ୍କ ପାଇଁ କାମ କରୁଛନ୍ତି ଆଜ୍ଞା, ମୋ ପାଇଁ ବି କାମ କରୁଛନ୍ତି, କି ଆମ ଗାଁ ଲୋକଙ୍କ ପାଇଁ କାମ କରୁଛନ୍ତି, କି ଆପଣଙ୍କ ପାଇଁ କାମ କରୁଛନ୍ତି, ଠିକ୍ ଅଛି। କିନ୍ତୁ ଏଇ ଛୋଟିଆ କଥାଟା ପାଇଁ ତାଙ୍କୁ ମୁଁ ଆଜ୍ଞା ଭଲ ପାଇପାରୁନି, ବୁଝିପାରିଲେ। ଆଉ ମୁଁ ଭାବିନଥିଲି ଏମିତି ପୁଣି ଆଙ୍କରି ଦଳର ଆଉ ଜଣେ ମ୍ୟାଡ଼ାମ୍ ବି ଏ କଥା କହିବେ। ଆଜ୍ଞା ଆପଣମାନେ ଯେତେବେଳେ କହୁଛନ୍ତି ଟିକେ ଭାବିଚିନ୍ତି କହୁନାହାନ୍ତି, ଆପଣ ବି ମଣିଷ, ଆପଣମାନଙ୍କ ଦେହରେ ବି ଜୀବନ ଅଛି, ଆପଣମାନେ ଝିଅ ହେଇଡ଼ି।
ଆମର ଏତିକିରେ କଥା ସରିନି, ଏଇଠି ପରେ ଆମ ମେୟର ମ୍ୟାଡମ୍ କ'ଣ କହୁଛନ୍ତି ଦେଖନ୍ତୁ, କିଏ କୁତୁ କୁତୁ ଏ ସବୁ ଅସୁବିଧାକୁ ଲୋକ କେବେ ବି ଗ୍ରହଣ କରିବ ନାହାନ୍ତି। ଲୋକ କହୁଛନ୍ତି କି ଅସୁବିଧା ହଉ ହବ ତ, ଏତେ ଲୋକ ଅଛନ୍ତି, ଅସୁବିଧା ଟିକେ କେଉଁଠି ହବ? ସେ ଅସୁବିଧା ତାଙ୍କ ଯୋଉ ଖୁସି, ସେ ଖୁସି ଆଗରେ ଅସୁବିଧାର କିଛି ବି ନାହିଁ। କିସ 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 କହିଲେ, କିସଟା କହିଲେ? ସବୁ ଅସୁବିଧାକୁ ଲୋକ କେବେ ବି ଗ୍ରହଣ କରିବ ନାହାନ୍ତି। ଲୋକ କହୁଛନ୍ତି କି ଅସୁବିଧା ହଉ ହବ ତ, ଏତେ ଲୋକ ଅଛନ୍ତି, ଅସୁବିଧା ଟିକେ କେଉଁଠି ହବ? ସେ ଅସୁବିଧା ତାଙ୍କ ଯୋଉ ଖୁସି, ସେ ଖୁସି ଆଗରେ ଅସୁବିଧାର କିଛି ବି ନାହିଁ। ବଡ କଥା, ଆପଣଙ୍କର ଏଇ ବଡ କଥା ଚକ୍କରରେ ଜଣଙ୍କର ଛୋଟିଆ ଜୀବନଟା ଚାଲିଯିବ ଯେ, ମାନେ ଆମ୍ବୁଲାନ୍ସ ସେ ମଣିଷର ଜୀବନ, ଆପଣ ସାମ୍ନାରେ କିଛି ନୁହେଁ, ଏମିତି ଆପଣ ଆୱାର୍ଡରେ କୁଲୁକୁଲୁ ହଉଛନ୍ତି କି? ମାନେ ମୋତେ ଠିକ ମ୍ୟାଡମ୍ ଗୋଡ଼ ତଳେ ପଡୁଛି, କିଏ ଆୱାର୍ଡ ଟିକେ କହିବେ କି? ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ରହିଛି, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେ ନିଶ୍ଚିତ ଭାବରେ ଆଜି ଆମ ସମସ୍ତଙ୍କୁ ଟିକେ ମାନେ ଆସିଲେ ସମସ୍ତେ ଟିକେ ତାଙ୍କୁ ଦେଖିବେ। ମ୍ୟାଡ଼ାମ ଟିକେ କହିଲେ, ଏଇଟା ପଦ୍ମ ବିଭୂଷଣ ଆୱାର୍ଡ ମାନେ କ'ଣ କ'ଣ ପ୍ରକାର? ମୁଁ ଜାଣିନା, ନା ଗ୍ରିନିସ୍ ବୁକ୍ ରେକର୍ଡ ହେଲା ଏଇଟା। ଛାଡ଼ନ୍ତୁ, ଆପଣମାନଙ୍କୁ ତ ବହୁତ ପାଠଶାଠ ପଢ଼ିଛନ୍ତି, ବଡ଼ ବଡ଼ ପୋଜିସନରେ ଅଛନ୍ତି, ମାତ୍ର ମୋର ଆପଣଙ୍କୁ କହିବାର କିଛି ନାହିଁ। ଆପଣ ଖାଲି ନିଜେ ଭାବନ୍ତୁ, ଆପଣମାନେ କ'ଣ କରୁଛନ୍ତି, କି ଉତ୍ପାତ ହେଉଛନ୍ତି, ଆଉ ଆପଣମାନଙ୍କର ଏଇ ଉତ୍ପାତରେ କେତେ ନିରୀହ ଲୋକମାନଙ୍କର ଜୀବନ ଯିବ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ରହିଛି, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଏ ସବୁ ଅସୁବିଧାକୁ ଲୋକ କେବେ ବି ଗ୍ରହଣ କରିବ ନାହାନ୍ତି। ଲୋକ କହୁଛନ୍ତି କି ଅସୁବିଧା ହଉ ହବ ତ, ଏତେ ଲୋକ ଅଛନ୍ତି, ଅସୁବିଧା ଟିକେ କେଉଁଠି ହବ? ସେ ଅସୁବିଧା ତାଙ୍କ ଯୋଉ ଖୁସି, ସେ ଖୁସି ଆଗରେ ଅସୁବିଧାର କିଛି ବି ନାହିଁ। ଆଜ୍ଞା, କିଏ କ'ଣ ବୁଝିଛି ମୋତେ ଜଣା ନାହିଁ, ମାତ୍ର ମୋ ଏତିକି ଭାବୁଛି କି ଚାନ୍ଦିନୀ ଏତିକି କହିବାର କି, ଏଇ ଯୋଉ ସବୁ ପାଲା ନାହିଁ, ଇଏ ଇଏ ଏୱାର୍ଡ ପାଇଁ ନୁହଁ, ଇଏ 4-5 ମାସ ହେଲାଣି ଟିକେ ପଡ଼ିଆ ପଡ଼ି ଯାଇଥିଲା ନା, ଓ ହାଲ୍ଲା ଉତ୍ତୁପାତ ଟିକେ ହେଇନଥିଲେ, ଇଏ ସବୁ ଶାସକ ଦଳ ମାନେ ଗଦେଇକି ଗୋଟେ ପାଲା କରିକି ଆମେ ଏମିତି ମେଣ୍ଟ କରୁଛୁ, ଆମେ ଏମିତି ସବୁ କାଢୁଆ ଲୋକମାନେ ଆମେ ସବୁ କରି ପକାଇଛୁ, ଆମର ଆମେ ଏମିତି କରୁଛୁ ସେମିତି କରୁଛୁ, ଆମେ କେତେ ଶକ୍ତିବାନ ଲୋକ ଦେଖନ୍ତୁ, ଆମେ କେତେ ଲୋକମାନଙ୍କୁ କଣ୍ଟ୍ରୋଲ କରିକି ରଖୁଛୁ, ଆମେ କେତେ ଲୋକମାନଙ୍କୁ କେତେ ସାହାଯ୍ୟ କରୁଛୁ, ଯେ ଲୋକମାନେ ଆମ ଖୁସିରେ ଖୁସି ହେଇକି ଆମ ପଛେ ପଛେ ଧାଇଁକି ଆସିକି କେତେ ଲୋକ ଆମକୁ ସମର୍ଥନ କରୁଛନ୍ତି ନାଇଁ। ମିଛ, ଏରା ସବୁ ଟଙ୍କା ଦିଆ, ମୁଁ କହିବି, ମୁଁ କାଇଁ କହିବି, ମୁଁ କହୁନି, ଆପଣ ମାତ୍ର ନିଜେ ଏ କଥା ଶୁଣି ସାରିଲା ପରେ ନିଜେ ବୁଝିଯିବେ, ମାନେ ଟଙ୍କା ଦିଆ କି ସତୁଆ ମାଗିଲୋ। ଆରେ କୁଆଡ଼େ ଆଇଛ, ଏଠି ଉତ୍ପାତ ହଉଛନ୍ତି, ଚଢ଼ିଯିବେ, କଣ ଅବସ୍ଥା ହବ ତମର, ଆଇଛ କୁଆଡ଼େ, କଣ ହେଇଛି କି? ଥିଲା ଦେଖିବାକୁ ଆସିଥିଲ, ସେମ୍ ପ୍ରୋଗ୍ରାମ ଥିଲା, ସେମ୍ ପ୍ରୋଗ୍ରାମ ଥିଲା, ନିଅ କହିନଥିଲି, ବୁଝିଯାଆନ୍ତି। ଆଜ୍ଞା, ବୁଝିବା ଲୋକ ବୁଝିଯିବେ, ନ ବୁଝିଲେ ଲୋକଙ୍କୁ ଚାନ୍ଦିନୀ ବୁଝେଇଦେବ, ଏଇଠି ଭାଇନା କହିଲେଣି, ମୁଁ କାଇଁ କହିବି, ଭାଇନା ହିଁ ବୁଝେଇଦେବେ। ମିଟିଂ ଅଛି, ମୁଁ ସେଗୁଡ଼ା ଜାଣିନି, ମୁଁ କାହାକୁ କହୁଛି, ପ୍ରଭୁ ମେରେକୁ ମାର, ମେରେକୁ ମାର, ଏରେ ଭାଇ ଭାଇ ବି ଜାଣିନାହାନ୍ତି, କୁଆଡ଼େ ଆଇଛ ସବୁ, ଟିପୁନି କାହିଁକୁ, ହଉ ହାଲା ଗୋଟେ ଚଲେଇଛ, ଆଉ କେଇଟା ଧୋବଲା ନୋଟ ନେଇଛ କି? ଅଛନ୍ତି ବଡ ବଡ ଡିପାର୍ଟମେଣ୍ଟରେ ଅଛନ୍ତି, ସିଏ ତ କହୁଛନ୍ତି ମଲ ତୁଚ୍ଛା, କାହା ଗରିବ ଲୋକମାନଙ୍କ ଜୀବନ ତୁଚ୍ଛା, କିଛି ନାହିଁ, ଲୋକ ଗୋଟେ ଖୁସିରେ ଆଇଛନ୍ତି, ଆନନ୍ଦ ମହୋତ୍ସବ କରୁଛନ୍ତି, ମଜା ଆଉ, ଚାଲୁ ଚାଲୁ। ସାଧାରଣ ଲୋକମାନେ ଆସିକି ନବୀନଙ୍କୁ କିଭଳି ଭାବରେ ସମ୍ବର୍ଦ୍ଧିତ କରିବେ, ସେଇଥିପାଇଁ ବ୍ୟତିବ୍ୟସ୍ତ ହେଇ ଚାରିଆଡ଼ୁ ଆସିଛନ୍ତି, ଭୁବନେଶ୍ୱର ଚାରିଆଡ଼େ ଯାଆନ୍ତି। ସାଧାରଣ ଲୋକ କିଛି ହଇରାଣ ହେଉନାହାନ୍ତି, ଇଏ ମାତ୍ର ଘଣ୍ଟାଏ ଦେଢ଼ ଘଣ୍ଟାର କଥା, ସାଧାରଣ ଲୋକ କିଛି ହଇରାଣ ହେବେ ନାହିଁ, ଟ୍ରାଫିକ ବ୍ୟବସ୍ଥା କରାଯାଇଛି, ସାଧାରଣ ଲୋକ କେହି ହଇରାଣ ହେବେ ନାହିଁ। ସବୁ ଅସୁବିଧାକୁ ଲୋକ କେବେ ବି ଗ୍ରହଣ କରିବ ନାହାନ୍ତି। ଲୋକ କହୁଛନ୍ତି କି ଅସୁବିଧା ହଉ ହବ ତ, ଏତେ ଲୋକ ଅଛନ୍ତି, ଅସୁବିଧା ଟିକେ କେଉଁଠି ହବ? ସେ ଅସୁବିଧା ତାଙ୍କ ଯୋଉ ଖୁସି, ସେ ଖୁସି ଆଗରେ ଅସୁବିଧାର କିଛି ବି ନାହିଁ। ଚାଲୁ ଚାଲୁ, ଏମିତି ଚାଲୁ ଆଜ୍ଞା, ଆପଣଙ୍କ ମହୋତ୍ସବ ଏମିତି ଚାଲୁ, ମୁଁ ଆତ୍ମାରୁ କହୁଛି ଏମିତିଆ ମହୋତ୍ସବ ମାସକୁ 2-3 କ'ଣ ପାଇଁ କହିଲେ? ଏହି ବାହାନାରେ କିଛିଟା ଗରିବ ଲୋକ 500,000 ପାଇଯାଆନ୍ତୁ, 200-300 ପାଇଯାଆନ୍ତୁ, ଖୁସି ହେଇ ଘରକୁ ଯାଆନ୍ତୁ, ବୁଝିଲେ? ଆରେ ଆଉ ଗୋଟେ କଥା ଚାନ୍ଦିନୀ କହିବାର, ସେ ସବୁ ହେଉଛେ, କିନ୍ତୁ ସେ ଟ୍ରାଫିକ୍ ବ୍ୟବସ୍ଥାଟାକୁ ଟିକେ ସାଇଡ଼୍ କରିକି, ବୁଝିପାରିଲେ? ଟ୍ରାଫିକ୍ ଜାମ୍ କରନ୍ତୁନି, କ'ଣ ପାଇଁ ସେଇ ଭିତରେ କାହାର ଜୀବନ ବି ଯାଇପାରେ। ହଉ ଆଜ୍ଞା, ଆପଣମାନେ ଏ ବିଷୟରେ ଜାଗ୍ରତ ଥାନ୍ତୁ, ମୁଁ ବି ଜାଗ୍ରତ ଅଛି।